ଏବେ ଆଲୋଚନା କରିବା କଲ୍ୟାଣ ଭିତ୍ତିକ ସଂଜ୍ଞା ଓ ଏହାର ବୈଶିଷ୍ଟ୍ୟ। ଆଲଫ୍ରେଡ ମାର୍ଶାଲଙ୍କ ମତରେ ଅର୍ଥନୀତି ମନୁଷ୍ୟର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଦିଗକୁ ସମୀକ୍ଷା କରେ ଯାହାକି ଭୌତିକ କଲ୍ୟାଣ ପ୍ରାପ୍ତି ନିମନ୍ତେ ଉଦ୍ଦିଷ୍ଟ। 1890 ଖ୍ରୀଷ୍ଟାବ୍ଦରେ ତାଙ୍କର ସ୍ୱରଚିତ ପ୍ରକାଶିତ ପୁସ୍ତକ ଥିଲା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ। ତାଙ୍କର ଏହି ସଂଜ୍ଞା ଅର୍ଥନୀତିକୁ ଏକ ଆଦର୍ଶନିଷ୍ଠ ବିଜ୍ଞାନରେ ପରିଣତ କରିଥିଲା, ଅର୍ଥାତ୍ ନର୍ମେଟିଭ୍ ସାଇନ୍ସ ରୂପରେ ପରିଣତ କରିଥିଲା। ସେ ଦର୍ଶାଇଥିବା ତାଙ୍କର କୌଣସି ବୈଶିଷ୍ଟ୍ୟ ଏଠି ଆଲୋଚନା କରାଯାଇଛି। ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା ନା, ଅର୍ଥଶାସ୍ତ୍ର ହେଉଛି ମାନବିକ କାର୍ଯ୍ୟାବଳୀର ଅଧ୍ୟୟନ। ଅର୍ଥଶାସ୍ତ୍ର ହେଉଛି ମାନବିକ କାର୍ଯ୍ୟାବଳୀର ଅଧ୍ୟୟନ କରେ। ଅର୍ଥନୀତି ମନୁଷ୍ୟର ସାଧାରଣ କାର୍ଯ୍ୟାବଳୀର ଅଧ୍ୟୟନ କରିଥାଏ। ଅର୍ଥନୀତି ମନୁଷ୍ୟର ସାଧାରଣ କାର୍ଯ୍ୟାବଳୀର ଅଧ୍ୟୟନ କରିଥାଏ। ତୃତୀୟ ପଏଣ୍ଟ ଅଛି, ମନୁଷ୍ୟର କଲ୍ୟାଣ ଭୌତିକ ଦ୍ରବ୍ୟ ଆଦିର ଆବଶ୍ୟକତା ଉପରେ ନିର୍ଭର କରେ। ମନୁଷ୍ୟର କଲ୍ୟାଣ ଭୌତିକ ଦ୍ରବ୍ୟ ଆଦିର ଆବଶ୍ୟକତା ଉପରେ ନିର୍ଭର କରେ। ମୁଦ୍ରା ହେଉଛି କଲ୍ୟାଣର ମାପକାଠି। ଇଏ ହେଉଛି ତାଙ୍କର ଚତୁର୍ଥ ବୈଶିଷ୍ଟ୍ୟ। ମୁଦ୍ରା ହେଉଛି କଲ୍ୟାଣର ମାପକାଠି। ପଞ୍ଚମ ବୈଶିଷ୍ଟ୍ୟ ହେଉଛି ଅର୍ଥନୀତି ଏକ ସାମାଜିକ ବିଜ୍ଞାନ। ଅର୍ଥନୀତି ଏକ ସାମାଜିକ ବିଜ୍ଞାନ। ଇଏ ଥିଲା କଲ୍ୟାଣ ଭିତ୍ତିକ ସଂଜ୍ଞା ଓ ଏହାର କିଛି ବୈଶିଷ୍ଟ୍ୟ।